ହ୍ୟାଲୋ, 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 ସ୍ୱାଗତ କରୁଛି ମୋ ମିନି ବ୍ଲଗକୁ। ଜାଣିଛି, ବହୁତ ପତଳା ଦେଖାଉଛି, ହେଲେ ସେଥିପାଇଁ ମୁଁ କିଛି କରିପାରିବିନି, କାରଣ ମୁଁ ପତଳା ଅଟେ। ଆଜି ଜଣେ ମୋର ବହୁତ ନିବିଡ଼ ବନ୍ଧୁ ଆସିବାର ଅଛି। ଚାଲନ୍ତୁ, ମୋ ସହିତ ଯିବା ତାକୁ ଆଣିବା ପାଇଁ। ଆମ ନୂଆ ରୁମ୍ ଠାରୁ ବସ୍ ଷ୍ଟପ୍ ମାତ୍ର 2 କିଲୋମିଟର, ହେଲେ ମତେ ଚାଲିବାକୁ ପଡିଲା ପୁରା 5 କିଲୋମିଟର, ସେ ବି ଏଇ ମ୍ୟାଡାମଙ୍କ ପାଇଁ। ଆକ୍ଚୁଆଲି ଭୁଲ ମୋର। ସର୍ଟକଟ୍ ଯିବା ରାସ୍ତାରେ ଭାବିକି ମୁଁ ଗୋଟେ ଭୁଲ ରାସ୍ତାରେ ପଳେଇଥିଲି ଆଉ ମତେ ପୁଣି ରିଟର୍ନ ଆସିବାକୁ ପଡିଥିଲା। ଦୁନିଆର ସବୁ ଲାଜ ଏଇ ମ୍ୟାଡାମଙ୍କ ଭିତରେ, ଆଉ ସେ ପୁଣି କେବଳ କେବଳ କ୍ୟାମେରା ଆଗରେ। ଓହୋ, ବହୁତ ଗପ ସପ ହେଇଗଲା। ଏବେ ଚାଲିଲି ମୁଁ ଖାଇବା ବଢିବା ପାଇଁ। ଆଜି ଆକ୍ଚୁଆଲି ୟାର କିଛି ଆସିବାର ପ୍ଲାନିଂ ନଥିଲା, ବଟ୍ ମୋତେ ସଡନଲି କଲ୍ ଆସିଲା କି ମୁଁ ଯାଉଛି। ସେତେବେଳେ ଆମର ରୋଷେଇ ଅଲରେଡି ସରି ସାରିଥିଲା ଆଉ ଆମର ସେଥିପାଇଁ କିଛି ବେଶୀ ଏକ୍ସଟ୍ରା ଆଇଟମ ହେଇନଥିଲା, ବସ୍ ଡାଲି, ଭାତ ଆଉ ଭଜା। ଏଇ ସିମ୍ପଲ ଖାଦ୍ୟର ଯୋଉ ଶାନ୍ତି, ସେଇଟା ବୋଧେ ଆଉ କୋଉ ଖାଦ୍ୟରେ ମତେ ମିଳେ ନାହିଁ। ସେଥିପାଇଁ ମତେ ବହୁତ ଭଲ ଲାଗେ। ଆଉ ଖାଇସାରିଲା ପରେ ଏ ମ୍ୟାଡାମ କହିଲେ କି ମତେ ବାସନ ମାଜିବାକୁ ଦେ। ଦୟାକରି କେହି ଭାବିବେନି କି ମୁଁ ୟାଠାରୁ କାମ କରାଉଛି। ନାଇଁ ଆଜ୍ଞା, ଏକୁ ବାସନ ମାଜିବା ବହୁତ ପସନ୍ଦ। ଆଉ ଏ କଥା ମୁଁ କହୁନି, ଏଇ ମ୍ୟାଡାମ ମତେ କହିଥିଲେ କି ମତେ ବାସନ ମାଜିବା ବହୁତ ପସନ୍ଦ, ସେଥିପାଇଁ ତୁ ମତେ ବାସନ ମାଜିବାକୁ ଦବୁ ମାନେ ଦବୁ। ଆଉ ଇଏ ମୋର ଏତେ ପ୍ରିୟର ବନ୍ଧୁ ଯେ ମୁଁ ୟା ମୁହଁରେ କେବେ ମନା କରିପାରିବିନି। ଆଉ ଏଠି ୟା ହରକତ ମୁଁ ଏକା କାହିଁକି, ଆପଣ ମାନେ ବି ଦେଖନ୍ତୁ। ମୋ ଜୀବନରେ ବହୁତ କମ ସାଙ୍ଗ, ହେଲେ ଯୋଉମାନେ ବି ଅଛନ୍ତି, ସେମାନେ ବହୁତ ଭଲ। ନିର୍ଭୟରେ ସବୁ ଦୁଃଖ ସୁଖ ସେୟାର କରିପାରେ, ବାସ୍, ଆଉ କଣ ଦରକାର? ହଉ, ବସି ବସି ଆମେ ଭାବିଲୁ କୁଆଡେ ଗୋଟେ ବୁଲିଯିବୁ ବୋଲି। ସେଥିପାଇଁ ଫଟାଫଟ ରେଡି ହେଇକି ଆମେ ଚାଲିଲୁ ଟିକେ ବୁଲାବୁଲି କରିବା ପାଇଁ। ବାହାରେ କେତେବେଳେ ବର୍ଷା ତ କେତେବେଳେ ଖରା, ସେଥିପାଇଁ ଛତା ତ ମ୍ୟାଣ୍ଡେଟୋରୀ। ରୁମ ରୁ ସିନା ରେଡି ହେଇ ବାହାରି ଗଲୁ, ହେଲେ ଆମେ ଜାଣିନୁ ଆମକୁ କୁଆଡେ ଯିବାର ଅଛି। ରୁମ ରୁ ଏସ୍ପ୍ଲାନେଡ୍ ଟିକେ ପାଖ, ତ ଆମେ ସେଇଠିକି ପଳେଇଲୁ। ଦେନ୍ ସେଠି କିଛି ଫଟୋଜ ନେଲୁ। ଦେନ୍ ତାର କିଛି କିଣା କିଣି ଥିଲା, ସବୁ ସରିଲା ତ ଆମେ ବାହାରକୁ ପଳେଇ ଆସିଥିଲୁ ଜଲ୍ଦି, କାରଣ ମୋ ଦିଦିର କଲ୍ ଆସିଯାଇଥିଲା। ସେ ରୁମ୍ ବାହାରେ ହେଇଥିଲା, ମୋ ପାଖରେ ଚାବି ଥିଲା। ଦି ଜଣ ଦିଟା ଆଇସ୍କ୍ରିମ ଖାଇକି ଚାଲିଲୁ ରୁମକୁ। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିନିଅନ୍ତୁ। ଟାଟା।